ନମସ୍କାର, ପିଙ୍କି ଆଣ୍ଡ ସ୍ମାଇଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛିଟା ଟିପ୍ସ ନେଇ ଆସିଛି, ଯେଉଁ ଟିପ୍ସ ସାହାଯ୍ୟରେ ଆପଣଙ୍କର ଘରର କାମ ବହୁତ ସହଜ ହେଇଯିବ। ଚାଲନ୍ତୁ ଏବେ ଆରମ୍ଭ କରିବା ଟିପ୍ସ ନମ୍ବର 1। ପ୍ରଥମ ଟିପ୍ସଟି ହେଉଛି ରସୁଣ, ଯେଉଁଟାକି ସବୁରି ଘରେ ବ୍ୟବହାର ହୋଇଥାଏ, ସମସ୍ତଙ୍କ ଘରେ ବ୍ୟବହାର ହୋଇଥାଏ ରସୁଣର। କିନ୍ତୁ ତାଙ୍କର ଚୋପା ଛଡ଼ାଇବା ଆମ ପାଇଁ ବହୁତ କଷ୍ଟ ହୋଇଥାଏ। ବେଳେବେଳେ ଏମିତି ବି ହୁଏ, ନଖ ଯଦି ଥାଏ, ଆମେ ଚୋପା ଛଡ଼ାଉ ଛଡ଼ାଉ ଆମର ନଖ ମଧ୍ୟ ଭାଙ୍ଗି ଯାଇଥାଏ। ଆଜିର ଏଇ ଟିପ୍ସ ଜାଣିବା ପରେ ଆପଣଙ୍କର ନଖ ବିଲକୁଲ ଭାଙ୍ଗିବନି ଆଉ ସହଜ ମଧ୍ୟ ହେଇଯିବ ଆପଣଙ୍କର ରସୁଣ ଛଡ଼ା। ପ୍ରଥମେ ରସୁଣ ଛଡ଼ାଇବା ପାଇଁ ଗୋଟେ ଗିନା ନେଇଯିବେ, ତାପରେ ତା ଦେହରେ କିଛି ଗରମ ପାଣି ଦେବେ। ସେଇ ଗରମ ପାଣିରେ ଆପଣ ସେ ଯେଉଁ ରସୁଣର ପାଖୁଡ଼ା ଗୁଡ଼ା ଛଡ଼େଇକି ରଖିଥିବେ, ରସୁଣର ପାଖୁଡ଼ାକୁ ତା ଦେହରେ 5ରୁ 10 ମିନିଟ୍ ଯାଏ ବତୁରିବା ପାଇଁ ଛାଡ଼ିଦେବେ। ମୁଁ ତ ଗୋଟିଏ ରସୁଣ ନେଇଛି ଏଠି। ଆପଣ ଯଦି ଅଧିକା ଚାହାନ୍ତି, ତାହେଲେ କଂସାରେ ପାଣି ନେବେ ବା ବଡ଼ ତାଟିଆରେ ଗୋଟେ ପାଣି ନେବେ। ମୋର ଏଠି ଗୋଟିଏ ଚୋପା ଛଡ଼େଇବାର ରସୁଣ ଅଛି, ସେଥିପାଇଁ ମୁଁ ଛୋଟ ଗିନାଟିଏ ନେଇଛି। ଦେଖନ୍ତୁ ଏବେ ସହଜ ଉପାୟରେ କେମିତି ରସୁଣଟା ଛାଡ଼ି ଯାଇଛି ଚୋପା। ରସୁଣର ବିଲକୁଲ ବି ଚୋପା ନାହିଁ, ପୁରା ସୁନ୍ଦର ଭାବରେ ପରିଷ୍କାର ଭାବରେ ରସୁଣର ଚୋପା ଛାଡ଼ି ଯାଉଛି, ବିଲକୁଲ ବି କଷ୍ଟ ହେଲାନି। ଆପଣ ମଧ୍ୟ ଏଇ ଟିପ୍ସଟି ଆପ୍ଲାଏ କରିକି ଆପଣଙ୍କ କାମକୁ ବହୁତ ସରଳ କରନ୍ତୁ। ଦ୍ୱିତୀୟ ଟିପ୍ସଟି ହେଉଛି ଡାଲି। ଡାଲି ସମସ୍ତଙ୍କ ଘରେ ହେଇଥାଏ, କିନ୍ତୁ ବେଳେବେଳେ ଏମିତି ହେଇଥାଏ କି ଆମ ଘରେ ତରକାରୀ ହୁଏ ତ ଡାଲି ହୋଇପାରେନି। କିନ୍ତୁ ଛୋଟ ଛୁଆ ଥାଆନ୍ତି, ତାଙ୍କ ପାଇଁ ଡାଲି ନିହାତି ହୁଏ। କିନ୍ତୁ ଏତେ ବଡ଼ ପ୍ରେସର୍ କୁକର୍ରେ ଅଳ୍ପ ଡାଲି କରିବା ଆମ ପାଇଁ ବହୁତ କଷ୍ଟକର ହେଇଥାଏ। ବେଳେବେଳେ ଡାଲି ଲାଗିଯାଏ ବା ପୋଡ଼ିଯାଏ। କିନ୍ତୁ ଏଇ ଟିପ୍ସ ଦେଖିଲା ପରେ ଆପଣଙ୍କର ଡାଲି କେବେ ବି ଲାଗିବନି ବା ପୋଡ଼ିବନି। ପ୍ରଥମେ ଗୋଟେ ଗିନା ନେଇଯିବେ, ତା ଦେହରେ ଡାଲି, ଆଳୁ ବା ଯାହା ବି ଆପଣ ପକାନ୍ତି, ପାଣି, ଲୁଣ, ହଳଦୀ ଦେଇକି ତା ଦେହରେ ରଖିଦେବେ। ତାପରେ କ'ଣ କରିବେ ନା ପ୍ରେସର୍ କୁକର୍କୁ ବସେଇଦେବେ। ପ୍ରେସର୍ କୁକର୍ରେ କିଛି ପାଣି ଦେବେ। ପାଣି ଦେଇକି ତା ଦେହରେ ସେ ଯେଉଁ ଡାଲି ଗିନାଟାକୁ ରଖିଥିବେ, ସେଇଟାକୁ ବସେଇକି ଢାଙ୍କୁଣୀ ଦେଇଦେବେ। ତାପରେ ଆପଣଙ୍କର ଯେତିକିଟା ସିଟି ଲାଗେ, ସେତିକି ସିଟି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଯଦି ଆପଣଙ୍କୁ ମଧ୍ୟ ଛୋଟବେଳେ ମୁଁ ବି କରୁଥିଲି ମୋ ଝିଅ ପାଇଁ, ସିଝା ମଧ୍ୟ ମୁଁ ଏମିତି ହିଁ କରେ। ଏହି କରିବା ଏହି ଉପାୟରେ କଲେ ଆମର ସିଝାଟା ଲାଗେନି ତଳେ ବା ପୋଡ଼େନି, ପୋଡ଼ିବାର ଚାନ୍ସ ବି ନଥାଏ। ତ ଆପଣ ଛୋଟ ଛୁଆଙ୍କ ପାଇଁ ଏଇଭଳି ଡାଲି, ସିଝା ଆଉ ତା ସହିତ ଖିଚୁଡ଼ି ମଧ୍ୟ କରିପାରିବେ, ବିଲକୁଲ ବି ପୋଡ଼ିବନି କି ଲାଗିବନି। ଦେଖନ୍ତୁ ଏବେ ମୋର ଡାଲି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡାଲି ହେଇଛି। ନା ପ୍ରେସର୍ କୁକର୍ ଖରାପ ହେଲା, ଗନ୍ଦା ହେଲା, ନା ଡାଲି ପୋଡ଼ିଗଲା, କିଛି ବି ହେଲାନି। ତ ଥାର୍ଡ଼ ଟିପ୍ସଟି ବା ତୃତୀୟ ଟିପ୍ସଟି ହେଉଛି ଭୃସଙ୍ଗ ପତ୍ର। ଦେଖନ୍ତୁ, ଏଇ ଯେଉଁ ଭୃସଙ୍ଗ ପତ୍ର ଆପଣ ଦେଖୁଛନ୍ତି, ଏଇଟା 2 ମାସର ଭୃସଙ୍ଗ ପତ୍ର। ମୁଁ ଆକୁ ଏଇଭଳି ଆଣି, ଭୃସଙ୍ଗ ପତ୍ର ଆଣି ତାକୁ ପେପରରେ ଭରିକି ବା କାଗଜରେ ଭରିକି ଜରିରେ ପୂରେଇକି ରଖିଦେଇଥିଲି ଫ୍ରିଜରେ। ଦେଖନ୍ତୁ, ଆଜିକି 2 ମାସ ହେଇଗଲାଣି, ଏ ଯେଉଁ ଭଳି ଥିଲା ସେଇଭଳି ମଧ୍ୟ ଅଛି। ଡାଳରୁ ଛିଡ଼ି ପଡ଼ିଲାଣି ପତ୍ର, କିନ୍ତୁ ସେ ସେଇଭଳି ତାଜା ମଧ୍ୟ ଅଛି। ଆପଣ ଏଇ ଟିପ୍ସଟି ଆପ୍ଲାଏ କରିକି ଆପଣ ଭୃସଙ୍ଗ ପତ୍ର ରଖନ୍ତୁ, ଦେଖିବେ ଆପଣଙ୍କର ଭୃସଙ୍ଗ ପତ୍ର ବହୁତ ଦିନ ଯାଏ ରହିବ। ଚତୁର୍ଥ ଟିପ୍ସଟି ହେଉଛି ବା ଫୋର୍ଥ ଟିପ୍ସଟି ହେଉଛି ପାନିଆ। ପାନିଆ ତ ସମସ୍ତଙ୍କ ଘରେ ଥିବ, କିନ୍ତୁ ବେଳେବେଳେ ସେ ମଇଳା ହେଇଯାଏ, ଆମେ ତାକୁ କୋଡ଼ିଆପଣାରେ ସଫା କରିନଥାଉ। କିଏ ନେଉଛି ତାକୁ ବ୍ରସ୍ରେ କିଏ ସଫା କରିବା, ସେଇଥିରେ ଆମେ କୁଣ୍ଢେଇ ଦେଇଥାଉ। କିନ୍ତୁ ଆଜିର ମୁଁ ଯେଉଁ ଟିପ୍ସଟି ଆପଣଙ୍କୁ କହିବି, ଆପଣଙ୍କୁ ବିନା ବ୍ରସ୍ ସାହାଯ୍ୟରେ ଆପଣ ତାକୁ ସହଜରେ ସଫା କରିବେ। ପ୍ରଥମେ କିଛି ଗରମ ପାଣି ନେବେ ଆପଣ ଗୋଟିଏ ଜାଗାରେ। ମୁଁ ତ ଗୋଟେ ଥାଳି ନେଇଛି, ଆପଣଙ୍କର ଯଦି ଅଲଗା କିଛି ଜାଗା ଅଛି, ସେଇ ଜାଗାରେ ଆପଣ ନେବେ। ଗୋଟେ ଥାଳି ନେଇଛି, ମୋର ଅଳ୍ପ ପାନିଆ, ସେଥିପାଇଁ ମୁଁ ଗୋଟେ ଥାଳି ନେଇଛି। ଆପଣ ଅଲଗା ଜାଗା ମଧ୍ୟ ନେଇପାରିବେ। ତା ଦେହରେ କିଛି ଗରମ ପାଣି ନେବେ, ତାପରେ ତା ଦେହରେ କିଛି ସର୍ଫ ପକାଇବେ। ଯେଉଁ ସର୍ଫ ଆପଣ ବ୍ୟବହାର କରୁଛନ୍ତି, ସେଇ ସର୍ଫ ପକାଇବେ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ ନା ଯେଉଁ ଖାଇବା ସୋଡ଼ା ଥାଏ, ଯେଉଁଟାକି ଆମେ ପିଠାରେ ବା ବରା ଫରାରେ ପକାଇଥାଉ, ସବୁ ଘରେ ଥିବ ଖାଇବା ସୋଡ଼ା। ଖାଇବା ସୋଡ଼ାରୁ ଗୋଟେ ଚାମଚ ଆପଣ ପକାଇବେ। ଦେଖନ୍ତୁ, ଏ ଖାଇବା ସୋଡ଼ା, ଖାଇବା ସୋଡ଼ା ପକାଇବେ। ତାପରେ ତାକୁ ଭଲ ଭାବେ ଗୋଳେଇ ଦେବେ। ପାଣି ଦେହରେ ଖାଇବା ସୋଡ଼ା ଆଉ ସର୍ଫକୁ ଭଲ ଭାବେ ଗୋଳେଇ ଦେବେ। ଗୋଳେଇଲା ପରେ ସେ ଯେଉଁ ମଇଳା ପାନିଆ ଥିବ, ସେଇ ପାନିଆକୁ ତା ଦେହରେ ଆମେ ବୁଡ଼େଇକି ରଖିବା ବା ତା ଦେହରେ ଆପଣ ବୁଡ଼େଇକି ରଖିଦେବେ। 10ରୁ 15 ମିନିଟ୍ ଯାଏ ଆପଣ ବୁଡ଼େଇକି ରଖିଦେବେ। ତାପରେ ମଝିରେ ମଝିରେ ତାକୁ ଟିକେ ହଲେଇ ଦେଉଥିବେ ସେ ଗରମ ପାଣି ଦେହରେ। ତାପରେ ଦେଖିବେ କିଛି ସମୟ ପରେ ପାନିଆରୁ ସବୁ ମସିଆ ଆପେ ଆପେ ବାହାରିଯିବ। ଆପଣଙ୍କୁ ବିଲକୁଲ ବି ବ୍ରସ୍ ଲଗାଇବାକୁ ପଡ଼ିବ ନାହିଁ। ଦେଖନ୍ତୁ, କିଛି ସମୟ ବାଦେ ମୋର ପାନିଆରୁ ସବୁ ମସିଆ ବାହାରି ଯାଇଛି। ଏବେ ମୋ ପାନିଆ ପୁରା ସଫା ମଧ୍ୟ ହେଇଯାଇଛି। ପୁରା ଦେଖନ୍ତୁ କେତେ ସୁନ୍ଦର ଭାବେ ସଫା ହେଇଯାଇଛି। ମୁଁ ବ୍ରସ୍ ଏଥିରେ ବିଲକୁଲ ବ୍ୟବହାର କରିନାହିଁ। ଆପଣ ଏଇ ଉପାୟ ସାହାଯ୍ୟରେ ଆପଣଙ୍କ ପାନିଆ ଗୁଡ଼ାକୁ, ମଇଳା ପାନିଆକୁ ସଫା କରନ୍ତୁ। ଦେଖିବେ ବହୁତ ସହଜ ଆପଣଙ୍କୁ ଲାଗିବ। ମାସକୁ 5 ଥର ଆପଣ ସଫା କରିବାକୁ ଇଚ୍ଛା କରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ତା ସହିତ ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ମୋ ଚ୍ୟାନେଲ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ନମସ୍କାର।